रंजीत कौन केमती लगुच कह भल लगुच है बढ़िया लगुच पकोड़ाटा है भल लगुच सची अच्छा ये हमर गाछ पीस लगी आगे मस्त है आपण माने भी आसंदु खाइबे बहुत बढ़िया आज हाय फ्रेंड हेलो हाय नमस्ते भलरे थांतु समस्ते फ्रेंड्स आज एक नुआ ब्लॉग्स को आपण मानक स्वागत ब्लॉग्स होची आज आमर बैच फेस्टी चलंतु वीडियोटी बहुत इंटरेस्टिंग हम शेष पर्यंत निश्चिंत वाचिंग करेंगे आउ जदि वीडियोटी भल लगे आपन को निश्चिंत सब्सक्राइब करेंगे लाइक करेंगे शेयर करेंगे कमेंट करेंगे चलंतु ब्लॉग्स कौन खाऊ एटा होची स्टार्टर है आइटम है हमर चिकन पकोड़ा तापर लंच अछि बाबा ना ये खाऊ चिकन पकोड़ा टिके बाबन ठंडा खरी ठंडा आन जान भल होई भल लागुची बहुत के लुणिया आ जाची हां भल लागुनी होला के भल लागुची खाई न कि आउला सच्ची रो पूर्णिमा रंजीत कौन केमती लगुच कह भल लगुच है बढ़िया लगुची पकोड़ाटा है भल लगुच सची अच्छा ये हमर गाछ पीस लगी आगे मस्त है आपण माने भी आसंदु खाइबे बहुत बढ़िया आज एत दिन पर आमर जो मिलनटा है केते खुशी लागुच कहलु हां केमती लागुच के भल है सालाड पई कोन टमाटर काकुड़ी गाजर दही आउ कोन धनिया पत्र पियाज सब किछ हमर सब सरी होला मु भाबिଥିଲି ଯେ କେହି ଖାଇବେନି ବୋଧେ ବଞ୍ଚିବ ମୁଁ ଭାବିଥିଲି ଯେ କେହି ଖାଇବେନି କେହି ସଫା ଦରକାର ପାଣି ଦରକାର ଜଲ୍ଦି ପାଣି ଆଣବା ପାଣି ଦରକାର पानी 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 ଭାଇ ଠିକ আছে ସଇଲା ସେ ଯୋଉ ରେଡ୍ ଚିଲି ପାଉଡର ଚିକେନ ମସଲା ମତେ ଦେଇଦେଲ ଭାଇ କହୁଛନ୍ତି ମସଲାଟା ପକେଇଦେବି ଆଉ ଆମେ ଘରେ ରୋଷେଇ କରୁଛୁ ଯେମିତି ସେଇଭଳି କରୁଛୁ ତମେ ମାନେ କ'ଣ ବାହାରେ ସବୁ ରୋଷେଇ କଲଣି ନା ଆମର ଅଭ୍ୟାସ ଅଛି କଲର ମସଲାଟା ଦେଖନ୍ତୁ ଆଜ୍ଞା ଦେଖୁଛନ୍ତି ନା ଓ हेड कुक होची मकुआ ଲାଇଭ୍ ଚାଲିଛି ନା लाइव नुहे मु ब्लॉग्स रे पकेबी ନିହାତି ପକେଇବ ବ୍ଲଗ କରୁଛ ତମ ଆଇଡି କ'ଣ କହୁନ ଆମେ ଟିକେ ସବସ୍କ୍ରାଇବ କରିଦେବା जन्मभूमि 0.0 ଓକେ ନଦେଲେ ଝଟକାଟାକୁ ନଦେଲେ ସେ ହବନି खोला जीरा होला जीरा कोन एटी बाटी कलरटा देखुन आगे ନିହାତି मुंड कर मकुआ हेड कुकिंग रे डिपार्टमेंट रे मकुआ हम पट्टाण मार्केट नहीं थिला वर्तमान से घरे अच्छी ଏ ରାଗ ବାସିବ ଏ ରାଗ ମଜା କନି ପଡ଼ିଆ ଯାଇଥିବ ଯଦି ଘୁରିକି ଯଦି ନ ବାସୁଥିବ ମୋତେ କହିବ मसलाटा बहुत बास्ना होची नाइस बहुत बढ़िया कलर ग्रेवी भी बढ़िया मतलब मसलाटा बहुत बढ़िया से है आसलानी वर्तमान पे बढ़िया बासुची दीपाकर कथा बंद
ମାଲ ପିଇ ଦେଇଛୁ ଏମିତି ର କାଇଁ ଇଏ ଦିନ ଆଉ ଆସିବ ଏଇ ବନ୍ନା ଆଉ କ ତୋ ମନରେ ଯାହା ଶେଷ ଇଚ୍ଛା କହ ଟେଣ୍ଟ ଲାଗିବ ଜାଣିଲୁ ପୁରା ଭଲ କିଅ ହ୍ୟାଲୋ କଣ ହଁ ପୁଅ ଗୋଟେ ପୁଅ ଗୋଟେ ହ୍ୟାଲୋ ଶୁଭୁନି ଆରେ କଣ ଅଧରା ରଖିଦେଲୁ କଥା ତାପରେ ସେ ଅଛି ହଁ ଲାଲୁ ଲାଲୁ ନୂଆ ଗୋଟେ ରାଜେନ୍ଦ୍ର ଆରେ ରାଜେନ୍ଦ୍ର ଚୌଧୁରୀ ନା ନା ସେ ଆସିବ ଚୌଧୁରୀ ଛକି ମାରେ ଚୌଧୁରୀ ମୁଁ କହିଲେ ଛକି ମାରେ ନା କିଏ ଲାଲୁ ତ ପୋଷ୍ଟରେ ଅଛି କହିଦେବି ଛକି ମାରେ ସଚି ଯାହା କହିଲେ ଠିକ କଥା ଆମେ କଣ ଅଛି ଆମକୁ ଇଏ କର ଆଉ ବାୟାଣୀ ଅଛି ତମ ସାଙ୍ଗ ପିଲା ସବୁ ଲେଡିଜ ରେ ବାୟାଣୀ ଏସଆଇ ଅଛି ଛାଡେ ଏସଆଇ ଛାଡେ ଆଉ ସୋନାଲି ଅଛି ଟିଚର ସୋନାଲି ପ୍ରଧାନ ରୁଦ୍ରାଣୀ ଦାସ ସିଏ ଫ୍ଲପ ଆଉ ସଫ୍ଟୱେର ଇଞ୍ଜିନିୟର ଟୁଟୁ ସଫ୍ଟୱେର ଭାଇ ଆମେ ଭଲ ସେ ସଫ୍ଟୱେର ଛାଡି ଦିଅ ସଫ୍ଟୱେର ଇଞ୍ଜିନିୟର 2000 ମନେ ପଇସାଟା ମ୍ୟାଟର ଜମା ମୁଁ କହିବା କଥା ଆମେ ପ୍ରେଜେଣ୍ଟ ଅଛୁ ଆମର ଦୁଃଖ କଥା ପ୍ରକାଶ କର କିଏ ଇଞ୍ଜିନିୟର ତାକୁ ଛାଡି ଦିଅ କାଲି ଘର ଗଲା ପରେ ମାନେ କଥା କିଏ ଇଞ୍ଜିନିୟର କିଏ ଅବସର ମୁଁ ହଉଛି ମୋଚି ମୂର୍ଖ ଆର ଗୋଟେ ମାନେ ବିଜନେସ୍ ମୁଁ ଆସି 2000 ମୋର ପ୍ରାଇଭେଟ ଜବ୍ ମୁଁ 10 ବର୍ଷ ବାହାରେ ରହିଲି ଦିଲ୍ଲୀ ଫିଲି ରହି ବୁଲିକି ଆସି ତୋର ଆଉ କଣ ଦରକାର କହୁନୁ ହେଇଗଲା ନା Keep it silence. Please silence. Hey, ଗୋଟେ ଡାଇରେକ୍ଟ ମାରୁଛ ତମେ ଚିହ୍ନି ପାରିବ କୋଉ ସାର କଣ ଦେବତା କୋଉ ସାର ଏଗୁଡା କଣ କହନ୍ତି ମାତ୍ର ଏଇପଟ ଦେଖିଛ ଏଇପଟ ଦେଖିଛ ଆଉ କିଛି ଖାଇବୁନି ତଳେ ପଡିବ ପିତାମ୍ବର ସାରେ ଠିକ ଅଛି ସେ ଗୋଟେ ଏ ସାରଙ୍କୁ ଦେ ସଫିସିଏଣ୍ଟ ଖାଇବି ସେଇଠି ବନା କୁଆଡେ ହେଲା ବନା ଚାପନ ଟିକେ ହାଇ ହ୍ୟାଲୋ ସାର ସମସ୍ତେ ଶୁଣ କିଏ ବହୁତ କିଏ ମାନେ ପହଞ୍ଚରା ମାନେ ସେତୁ ବନ୍ଧ ବାନ୍ଧିବା ପାଇଁ କିଏ ବି କିଛି ସହଯୋଗ କରୁଛନ୍ତି ସମସ୍ତେ ଆର୍ଥରକ କିଏ କିଛି ସହଯୋଗ କରିବା ଦରକାର ପଡ଼ିବନି ଯିଏ ଯାହା ଖୁସିରେ ଦେବ ସବୁ ପ୍ରକାର ହବ ସହଯୋଗ ହବ ସବୁ ପ୍ରକାର ହବ କିଛି ଅସୁବିଧା ନାହିଁ ସମସ୍ତେ ଶୁଣ ସମସ୍ତେ ସହଯୋଗ ସମସ୍ତେ ଅଛି ବ୍ୟସ୍ତ
ସେ କହୁଛି ମୁଁ ତା ପଏଣ୍ଟ ଧରିଛି ମୁଁ ତା ପଏଣ୍ଟଟା ଧରିଛି ତାପରେ ତାପରେ କଣ ହେଲା ଯିଏ ଯାହା ସୋଇସାରେ ଦବ ତାପରେ ଦବ ଆଉ ଆମେ ଯେମିତି ହବା କଥା ହବ କେମିତି କଣ ହବ ନା ନା ଶୋଇସାରେ ଗଲେ ତାପରେ ତୁ କହିଲୁ 10,000 ସର୍ଟ ପଇଲା ମୁଁ ଦେବି ସେଇଟା ତୁ ଆନାଉନ୍ସ କଲୁ ନା 10,000 ସର୍ଟ ବୋଲେ ମୁଁ ଦେବି ହଁ ମୋ ଭିଡ଼ିଓ ରହିଲା ରେକର୍ଡ 10,000 ସର୍ଟ ମୁଁ ଦେବି ତୁ ବନ୍ଦ କର ସେତିକି ମଟନ ଅଛି ମଟନ ଅଛି ଆଉ କଣ ଆଉ ପଇସା କଣ ମଟନ ନେଇ ଆସିବା ଚିକେନ କରାହେଉଛି ତ ମଟନ ଆଣିନ କଣ ଅସୁବିଧା ଅଛି ଖબર ଦଉ କହିଲି ହଉଛି ତ ମଟନ ଆଣିନ କରି ଦିଆଯିବ ଆମେ ଖାଇବି ନା କିଏ ଖାଇବି ନା ଆମେ ଖାଇବୁ ଆଉ ଏତେ ସମୟ ନାହିଁ ଆଉ